ଛଅଟା ଚାଳିଶ ବୋଧେ ମିସେସ୍ ମୋତେ ଡାକିଲା, ଉଠ ଚା ପିଇବ ବୋଲି କହିଦେଇ ସେ ଆସିଲା ବାହାରେ। ସେ ଚା ପିଇ ଏଠି ବାହାରଟା ଟିକେ ଝାଡ଼ୁ ମାରିଦେଉଥିଲା। ଆଜି ଆମର ଯେହେତୁ ସେ ଏଫ ଆସିନି, ତେଣୁ ଝାଡ଼ୁ ମାରିବା ଝାଡ଼ୁ ନଥିଲା, କରି ଗେଟ୍ଟା ଖୋଲିଲା। ଏଇ ଟାଇମ୍ରେ ଦୁଇ ଜଣ ବାଇକ୍ରେ ଆସିଲେ, ବୁଲିକି ଆସି ଜଣେ ତା ଭିତରୁ ମୋବାଇଲ ଫୋନ୍ରେ କହି କହି ଆସିଲା ଯେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ଆପଣଙ୍କର ଫୋନ୍ ଟିକେ ଆପଣ ଏ ଘରଟା ଟିକେ ବତେଇଲେ କି ମିସେସ୍ ସେଠୁ ମନା କଲା କଲା ନା ମୁଁ ସେସବୁ କିଛି ଜାଣିନି କହିକି ଗେଟ୍ଟା କ୍ଲୋଜ୍ କରିଦେବା। ଏବେ ବାହାରିଲା ବେଳେ ସେ ଭିତରକୁ ଠେଲି ଦେଇକି ଗେଟ୍ଟାକୁ ଖୋଲି ଚେନ୍ଟା ଛିଣ୍ଡେଇ ନେବାକୁ ଚାହିଁ ଦେଇ ଏବଂ ପାଟି କରିଛି। ମୁଁ ସେଇ ଟାଇମ୍ରେ ବାହାରକୁ ଆସିଲା ବେଳକୁ ସେ ମିସେସ୍ ତା କଲର୍ଟାକୁ ଧରିଦେଇଛି। ସେ ମୋତେ ଦେଖିକି ଦୌଡ଼ିକି ପଳାଇ ଯିବା ପାଇଁ ଚେଷ୍ଟା କଲା, ମୋତେ ଦେଖି ଦେଇକି ହଡ଼ବଡ଼ ହେଇଗଲା ଏବଂ ବୁଲି ପଡ଼ି ଅଣ୍ଟାରୁ ଗନ୍ଟା ବାହାର କରି ରିଭଲଭର୍ଟା ବାହାର କରିକି କହିଲା ପାଟି କରନା ମାରିଦେବି ନହେଲେ ତତେ ମାରିଦେବି। ସମ୍ ଲାଙ୍ଗୁଏଜ୍ ୟୁଜ୍ କଲା, କହିଲା ମାରିଦେବି ମାଇକ୍ ମାରିଦେବି ଏଇ ଟାଇପ୍ କହିକି ଦେଖିଲା, କହିକି ଏଇ ଗ୍ରିଲ୍ଟା ମଝି ଗ୍ରିଲ୍ଟା ବି କ୍ଲୋଜ୍ କରିଦେଲା। ମୁଁ ସେଠି ଛିଡ଼ା ହେଇଥାଏ ଚୁପଚାପ ସେଠି ଛିଡ଼ା ହେଇଥାଏ। ସେ ତା'ପରେ ଚେନ୍ଟା ସେ ଛିଣ୍ଡା ଚେନ୍ଟା ଏଠି ଲାଗିଥିଲା, ଏଇଟା ନେଇଗଲା, କହିଲା କାନରୁ ଖୋଲିକି ଦେଇଦିଅ। ମୋ ହାତରେ ଚୁଡ଼ି ଦୁଇଟା ପିନ୍ଧିଲା, ତାକୁ ଧରିକି ପଳେଇଲେ ଆମେ ବାହାରେ ଦେଖିବାକୁ ସିଧା ପଳେଇଲେ। ତ ସେପଟେ ବାଇକ୍ ଆଉ ଜଣେ ବାଇକ୍ରେ ଷ୍ଟାର୍ଟରେ ବୋଧେ ସେପଟେ ଥିଲା, ଇଏ ଦୌଡ଼ିକ ଯାଇ ସେ ବାଇକ୍ରେ ବସିଲା। ବାଇକ୍ରେ ସେମାନେ କେତେ ଜଣ ଥିଲେ? ଦୁଇ ଜଣ, ଜଣେ ବାଇକ୍ ଷ୍ଟାର୍ଟରେ ଦେଖୁଥିଲା, ଜଣେ ହଁ ମୁହଁରେ କ'ଣ ମାସ୍କ ନା ରୁମାଲ ବାନ୍ଧିଥିଲା ଏବଂ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲା, ଗୋଟେ ମାଟିଆ କଲର୍ ହାଫ୍ ପ୍ୟାଣ୍ଟ ଗୋଟେ ବ୍ଲୁ କଲର୍ ଗଞ୍ଜିଟେ ପିନ୍ଧିଥିଲା ଆଉ ଗେଡ଼ା ହେଇକିରି ଆଉ ସେ ବାଇକ୍ ଯିଏ ଚଲାଉଥିଲା ସେ ଡେଙ୍ଗା ହେଇକିରି ସେ ବାଇକ୍ ଏପଟେ ମାସେ କେମିତି ପଳେଇଲେ।